ମୋରଡ଼ା ଆଞ୍ଚଳିକ ହସ୍ପିଟାଲର ପୂର୍ବମାନ୍ୟତା ଫେରାଇବା ପାଇଁ ଅଣ୍ଟା ଭିଡ଼ିଲା ଜେଏମ୍ଏମ୍। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ମୋରଡ଼ା ପଞ୍ଚାୟତରେ ଅବସ୍ଥିତ 8 ଶଯ୍ୟା ବିଶିଷ୍ଟ ଆଞ୍ଚଳିକ ହସ୍ପିଟାଲ ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଶଶିକାନ୍ତ ସେଠୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରକାଶ ଯେ ମୋରଡ଼ା ପଞ୍ଚାୟତର ବହୁ ପୂର୍ବରୁ ଏକ 8 ଶଯ୍ୟା ବିଶିଷ୍ଟ ଆଞ୍ଚଳିକ ହସ୍ପିଟାଲ ଭାବରେ ଚାଲି ଆସୁଥିଲା। ଗତ କିଛି ମାସ ହେବ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ ଦର୍ଶାଇ ଆଞ୍ଚଳିକ ହସ୍ପିଟାଲର ମାନ୍ୟତା ହରାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ ଚାଲୁଅଛି, ଯାହାକି ଘୋର ପରିତାପର ବିଷୟ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସ କହିଛନ୍ତି। ଆଗାମୀ ଦିନରେ ମୋରଡ଼ା ପଞ୍ଚାୟତ ହସ୍ପିଟାଲ ତାର ପୂର୍ଣ୍ଣ ମାନ୍ୟତା ଫେରାଇବା ପାଇଁ ଆନ୍ଦୋଳନ କରିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି କୃଷ୍ଣ ଦାସଙ୍କ ସହିତ ଯୁବନେତା ଅମିର ଖାଁ, ସିପୁ ମୁଦଲି, ଶ୍ରବଣ ମାହାତ, ସରୋଜ ଦାସ, ଭଗବତୀ ଚପିୟାର, ସଲମା ମାର୍ଣ୍ଡି ପ୍ରମୁଖ ଯୋଗ ଦେଇଥିଲେ।